ବନ୍ଦେ ପୁରୁଷୋତ୍ତମମ୍। ପରମ ଦୟାଲ ଶ୍ରୀ ଶ୍ରୀ ଠାକୁର, ପରମ ଆରାଧ୍ୟା ଶ୍ରୀ ଶ୍ରୀ ବଡ଼ମା, ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ବଡ଼ଦା ଓ ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ଆଚାର୍ଯ୍ୟ ଦେବଙ୍କ ପାଦପଦ୍ମରେ ଅନନ୍ତ କୋଟି ପ୍ରଣାମ ଜଣାଏ। ଆଜିର ଆଲୋଚନାର ବିଷୟବସ୍ତୁ ହେଉଛି, ମନୁଷ୍ୟ ଜୀବନରେ ଗୁରୁଙ୍କର ଆବଶ୍ୟକତା କାହିଁକି? ଗୁରୁ ସିଏ, ଯିଏ ଆମକୁ ଅନ୍ଧାରରୁ ଆଲୋକ ଆଡ଼କୁ ନେଇଯାଆନ୍ତି। ଗୁରୁ ସିଏ, ଯିଏ ବିପାକ ସମୟରେ ଆମ ହାତ ଧରି ବଞ୍ଚିବା ପଥରେ ଚଲାଇ ନିଅନ୍ତି। ଗୁରୁ ହେଉଛନ୍ତି ଧର୍ମର ମୂର୍ତ୍ତ ପ୍ରତୀକ, ଜୀବନର ପରମ ଉତ୍ସ। ଗୁରୁ ବିନା ସାଧନାରେ ଉନ୍ନତି କେଉଁଠି? ଗୁରୁ ହିଁ ଜୀବର ଉଦ୍ଧାରକର୍ତ୍ତା। ସାଧନାର ଉନ୍ନତି ପାଇଁ ପ୍ରୟୋଜନ ଇଷ୍ଟ ବା ଆଦର୍ଶ ଯିଏ, ଯିଏ ଆମର କଣ୍ଟକିତ ପଥକୁ ସରଳ, ସହଜ ଓ ସାର୍ଥକ କରିପାରନ୍ତି, ଦିଗହରା ପଥିକକୁ ସୁପଥର ସନ୍ଧାନ ଦେଇପାରନ୍ତି। ଆମେ ସମସ୍ତେ ନିଜକୁ ନିଜେ ଜାଣନ୍ତି। କିଏ ନିଜକୁ ନିର୍ଦ୍ଧନ ଜାଣି ଧନୀ ହେବାକୁ ଚେଷ୍ଟା କରେ, କିଏ ନିଜକୁ ରୋଗୀ ବୋଲି ଜାଣି ନିରୋଗୀ ହେବାକୁ ଚେଷ୍ଟା କରେ, କିଏ ନିଜକୁ ଗେଡ଼ା ବୋଲି ଜାଣି ଡେଙ୍ଗା ହେବାକୁ ଚେଷ୍ଟା କରେ, କିଏ କଳାରୁ ଗୋରା ହେବା ପାଇଁ ଚେଷ୍ଟା କରେ ତ କିଏ ଅନ୍ୟ କିଛି ଜିନିଷ ସବୁ ଚେଷ୍ଟା କରିଥାନ୍ତି। କିନ୍ତୁ ପ୍ରକୃତ ସତ୍ୟ ଯାହା ବେଦ କହେ, ନିଜକୁ ବ୍ରହ୍ମ ବୋଲି ଜାଣିବା ଦରକାର। ଆଉ ଏଇସବୁ ବିଦ୍ୟା ଜାଣିବା ପାଇଁ ସଦ୍ଗୁରୁଙ୍କର ଆବଶ୍ୟକତା ଅଛି, ଦୀକ୍ଷାର ଆବଶ୍ୟକତା ଅଛି। ବିନା ଦୀକ୍ଷାରେ ଆଧ୍ୟାତ୍ମିକ ଜୀବନ ମୂଲ୍ୟହୀନ। ଦୀକ୍ଷା ଦ୍ୱାରା ଜ୍ଞାନ ପ୍ରାପ୍ତି ହୁଏ। ବିନା ଦୀକ୍ଷାରେ ଜପ, ପୂଜା, ଅନୁଷ୍ଠାନ ସମସ୍ତ ନିଷ୍ଫଳ ହୁଏ। ଅଦୀକ୍ଷିତ ଲୋକ କରୁଥିବା ଜପ, ପୂଜା, କର୍ମ ଯେଉଁ ବି ଉଦ୍ଦେଶ୍ୟରେ କରୁନା କାହିଁକି, ତାହା ଫଳପ୍ରାପ୍ତି ହୁଏ ନାହିଁ। ଯେମିତି ଶିଳାସ୍ତର ଉପରେ ଗୋଟିଏ ବୀଜକୁ ବୁଣିଦେଲେ ତାହା ଅଙ୍କୁରିତ ହୋଇପାରେ ନାହିଁ। ତେଣୁ ଜୀବନରେ ଗୁରୁ ଗ୍ରହଣର ଆବଶ୍ୟକତା ରହିଛି। ଆମ ମଥା ହୋଇଯାଇଛି ପ୍ରବୃତ୍ତି ଅଭିଭୂତ। ଆମେ କେବଳ ମାନ, ଯଶ, ଟଙ୍କା କଉଡ଼ିକୁ ହିଁ ପ୍ରକୃତ ଉନ୍ନତି ହିଁ ବୁଝିଥାଉ। କିନ୍ତୁ ଜୀବନଟା ଯଦି ଆଦର୍ଶରେ ସୁକେନ୍ଦ୍ରିକ ନ ହୁଏ, ମାନ, ଯଶ, ଟଙ୍କା ଇତ୍ୟାଦି କିଛି ବି ହୁଏ ନାହିଁ। ପ୍ରକୃତି ଅଭିଭୂତ ମନୁଷ୍ୟ ବିକୃତଗାମୀ ହୁଏ। ସେ କେବେ ବି ଅକପଟ ହୋଇପାରେ ନାହିଁ। ଆଉ ତାଙ୍କ ନିକଟକୁ ଯିବାକୁ ବା ଭଗବାନଙ୍କ ନିକଟକୁ ଯିବାକୁ ମଣିଷକୁ ଗୋଟିଏ ଭୟ ବା ସଙ୍କୋଚ ଲାଗେ। ତେଣୁ ଜୀବନରେ ଚଲାପଥ ଯେପରି ନିର୍ଭୁଲ ହୁଏ, ସେଥିପାଇଁ ଜୀବନରେ ପ୍ରୟୋଜନ ସଦ୍ଗୁରୁ, ଯିଏ ଦେଖାଇ ଦିଅନ୍ତି ଯେ କ'ଣ କରି ସଂସାରରେ ପଥରରେ ଚାଲିବା, ସଂସାର ପଥରେ ଚାଲିବା। ସେ ହିଁ ସଦ୍ଗୁରୁ ଠାକୁର ଶ୍ରୀ ଶ୍ରୀ ଅନୁକୂଳ ଚନ୍ଦ୍ର। ଆମେ ସବୁ ଅସତରେ ଆସକ୍ତ ହୋଇ ସ୍ୱାର୍ଥ ବୁଦ୍ଧି ସମ୍ପନ୍ନ ହୋଇ ଉଠିଛେ। ତେଣୁ ରୋଗ, ଶୋକ, ଦାରିଦ୍ର୍ୟ, ମୃତ୍ୟୁ ଆଦି ଯନ୍ତ୍ରଣା ଆମ ଉପରେ ଆଧିପତ୍ୟ ବିସ୍ତାର କରିଛି। ସତ୍କୁ ଅନୁସରଣ କଲେ ବା ସଦ୍ଗୁରୁଙ୍କୁ ଅନୁସରଣ କଲେ ଆମେ ହୁଏତ ଏଇ ପ୍ରକାର ଯନ୍ତ୍ରଣାରୁ ରକ୍ଷା ପାଇପାରୁ। ହୁଏତ ଆମ ଭିତରେ ଅନେକ ସଦ୍ଗୁଣ ଥାଇପାରେ, କିନ୍ତୁ ଠାକୁର ଶ୍ରୀ ଶ୍ରୀ ଠାକୁରଙ୍କ ମତରେ ଯେ ଇଷ୍ଟ ନିଷ୍ଠାହୀନ ସଦ୍ଗୁଣ ଏକ ରକମର ମୃତ୍ୟୁର ଦୂତ ଅଟେ। ଗୁରୁ ହିଁ ଶିଖେଇ ଦିଅନ୍ତି ଆମମାନଙ୍କର ଷ୍ଟ୍ରେଙ୍ଗଥ୍ କ'ଣ, ଆମ୍ଭମାନଙ୍କର ୱିକନେସ୍ ବା ଦୁର୍ବଳତା କ'ଣ, ଆମେ କିଭଳି ଆମ ଦୁର୍ବଳତାକୁ ସବଳତାରେ ପରିପ୍ରକାଶ କରିବା, ସେ ସୁଯୋଗ କିଭଳି ସୃଷ୍ଟି କରିବା, ତାହା ହିଁ ଗୁରୁ ଆମକୁ ଶିଖେଇ ଦିଅନ୍ତି। ଆମର ଆଧ୍ୟାତ୍ମିକ ଉନ୍ନତି ପଥରେ କ'ଣ ସବୁ ବାଧା ଉତ୍ପନ୍ନ କରୁଛି, ସେଇ ବାଧାକୁ ଜାଣିବା, ତା'ର ଆତ୍ମବିଶ୍ଳେଷଣ କରିବା କେବଳ ଗୁରୁ ହିଁ ଆମକୁ ଶିଖେଇ ଦିଅନ୍ତି। ଗୁରୁ ହିଁ ଶିଖେଇ ଦିଅନ୍ତି ଆମେ ଜୀବନରେ ଆମର ବୃତ୍ତି ସବୁ ନିୟନ୍ତ୍ରଣ କରି ଆମ ଜୀବନକୁ କିପରି ଇଷ୍ଟ ପଥରେ ଆଗକୁ ଚାଲିବା। ତେଣୁ ଦୀକ୍ଷା ଗ୍ରହଣ କରି ସାଧନା ମାର୍ଗରେ ଅଗ୍ରସର ହେବାକୁ ପଡ଼ିବ। ସତ୍ସଙ୍ଗ ରୂପକ ମଣିଷ ତିଆରି କାରଖାନାରେ ଆମକୁ ସାମିଲ ହେବାକୁ ପଡ଼ିବ। ବନ୍ଦେ ପୁରୁଷୋତ୍ତମମ୍, ବନ୍ଦେ ପୁରୁଷୋତ୍ତମମ୍, ବନ୍ଦେ ପୁରୁଷୋତ୍ତମମ୍।